ଆପଣମାନେ ଶୁଣୁଛନ୍ତି ରଙ୍ଗେଇ ଲୁଣ୍ଡା ଷ୍ଟୋରି। ଆପଣମାନେ ଶୁଣିଥିଲେ ଜଙ୍ଗଲ ଭିତରେ ଦୁଇ ସାଙ୍ଗ ମଧ୍ୟରୁ ଗୋଟିଏ ସାଙ୍ଗ ଜଙ୍ଗଲ ଭିତରେ ହଜିଯାଇଛି। ଅନ୍ୟ ସାଙ୍ଗଟି ସେ ସାଙ୍ଗଟିକୁ ଅପେକ୍ଷା କରି ଗୋଟିଏ ଗଛ ମୂଳେ ବସି ରହିଛି। ଆଉ ତାପରେ କ'ଣ ସବୁ ଘଟଣା ଘଟୁଛି ଆପଣମାନେ ଏହି ରଙ୍ଗେଇ ଲୁଣ୍ଡା ଷ୍ଟୋରିରେ ଶୁଣିବାକୁ ପାଇବେ। ଆଉ ଶୁଣନ୍ତୁ ମଧ୍ୟ। ସାଙ୍ଗଟି ତା'ର ଗୋଟେ ଗଛ ମୂଳେ ବସି ରହିଥାଏ, ଭାବୁଥାଏ ସେ ଗଲା କୁଆଡ଼େ, ଏତେ ସମୟ ହେଲାଣି ସେ ଆସିଲାନି କ'ଣ ପାଇଁ। ଏମିତି ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଯାଇଥାଏ। କିନ୍ତୁ ସେ ଅପେକ୍ଷା କରିଥାଏ। ସେପଟେ ସେ ସାଙ୍ଗଟି ଜଙ୍ଗଲ ଭିତରେ ଗୋଟେ ଗୁମ୍ଫା ଭିତରେ ପଶିଯାଇଛି, ଯାହାଫଳରେ ସେ ବାଟ ଭୁଲି ଯାଇଛି। ଆଉ ସେ କରିବ କ'ଣ? ସେ ମଧ୍ୟ ସେଠି ଦ୍ୱନ୍ଦ୍ୱରେ ପଡ଼ିରହିଛି। ଆଉ ଏପଟେ ଏ ସାଙ୍ଗଟି ଅପେକ୍ଷା କରି କରି ସେପରି ବସି ରହିଥାଏ। ଆଉ ଭାବୁଥାଏ ତା'ର କିଛି ହେଇଗଲାନି ତ, ଏମିତି ବସି ଭାବୁଥାଏ। ସେପଟେ ସେ ସାଙ୍ଗଟି ମଧ୍ୟ ଭାବୁଥାଏ, ସେ ନିଜକୁ ସାହସ ମଧ୍ୟ ବାନ୍ଧିଥାଏ। ଅନ୍ଧାର ଭିତରେ ସେ ବା କ'ଣ କରିପାରିବ। ଏପଟେ ଏ ସାଙ୍ଗଟି ନିଜକୁ ସମ୍ଭାଳି ଆଉ କହିଲା, ନା, ମୋତେ ତାକୁ ଖୋଜିବା ପାଇଁ ପଡ଼ିବ। ସେ କୁଆଡ଼େ ଗଲା? ମୋତେ ତ କହିଥିଲା ମୁଁ ଟିକେ ଆସୁଛି ବୋଲି, କିନ୍ତୁ ସେ ଗଲା କୁଆଡ଼େ? ନା, ମୋତେ ଖୋଜିବା ପାଇଁ ପଡ଼ିବ। ସେ ସେଠୁ ସେ ଜଙ୍ଗଲ ଭିତରେ ତାକୁ ଖୋଜିବା ପାଇଁ ଲାଗିଲା। ଆଉ ତାକୁ ଡାକି ଡାକି ଯାଉଥାଏ, ସଙ୍ଗାତ, ସଙ୍ଗାତ, ଆଉ ତମେ କେଉଁଠି? ସଙ୍ଗାତ, ସଙ୍ଗାତ, ତମେ କେଉଁଠି? ଏମିତି ଡାକି ଡାକି ସେ କିଛି ବାଟ ଗଲା ପରେ ସେଇ ଗୁମ୍ଫା ପାଖରେ ଯାଇ ଏ ସାଙ୍ଗଟି ପହଞ୍ଚେ। ଆଉ ସେ ମଧ୍ୟ ଜାଣିପାରେ ନା ମୋ ସଙ୍ଗାତ ଯେ ଏ ଗୁମ୍ଫା ଭିତରେ ଫସି ରହିଛି ବୋଲି। ସେ ଗୁମ୍ଫା ସମ୍ମୁଖରେ ଛିଡ଼ା ହୋଇ ସେ ଡାକିଲା, ସଙ୍ଗାତ, ସଙ୍ଗାତ, କେଉଁଠି? କେଉଁଠି ସଙ୍ଗାତ, କେଉଁଠି? ଏମିତି ଡାକି ଚାଲିଥାଏ। ଆଉ କିଛି ସମୟ ପରେ ସେ ସାଙ୍ଗଟି କହିଲା, ସାଙ୍ଗ, ମୁଁ ଏ ଗୁମ୍ଫା ଭିତରେ, ମୁଁ ବାହାରକୁ ଆସିବା ପାଇଁ ବାଟ ପାଉନି। ମୁଁ ଆରି ଭିତରେ ଫସି ରହିଛି। ତୁ ଗୋଟେ କିଛି କର, ମୁଁ ଯେମିତି ବାହାରକୁ ବାହାରି ପାରିବି। ଏ ସାଙ୍ଗଟି ଗୁମ୍ଫା ବାହାରେ ଛିଡ଼ା ହେଇ ସବୁ ଶୁଣୁଥାଏ। ସେ ଚିନ୍ତା କଲା, ଏ ଗୁମ୍ଫା ଭିତରେ ତ ଖାଲି ଅନ୍ଧାର। ସାଙ୍ଗଟି କହିଲା, ସାଙ୍ଗ, ତୁମେ ତା ଭିତରେ ଥାଅ, ମୁଁ କିଛି ଗୋଟେ କରୁଛି। ଏତିକି କହି ସେ ଭାବିଲା, କ'ଣ କରିବି, କେମିତି ଆ ଭିତରୁ ମୋ ସଙ୍ଗାତକୁ ବାହାର କରିବି। ସେ କ'ଣ କଲା ନା ପାଖରେ ଥିବା ଗୋଟେ କପଡ଼ା କାଢ଼ି ଆଉ ଗୋଟେ ବାଡ଼ିରେ ତାକୁ ବାନ୍ଧି ତାକୁ ନିଆଁ ଲଗାଇ ଭିତରକୁ ପଶିବା ପାଇଁ ବାହାରିଲା। ଆଉ ଏତିକି ବେଳେ ଜଣେ କହିଲା, କିଏ ତୁମେ? ସେ ଗୁମ୍ଫା ଭିତରକୁ କାହିଁ ଯାଉଛ? ଆଉ ତାପରେ କ'ଣ ହେବ? ସେ ଗୁମ୍ଫା ଭିତରୁ ତା ସାଙ୍ଗଟି କେମିତି ବାହାରିବ? ଆପଣମାନେ ଶୁଣିବା ପାଇଁ ଅପେକ୍ଷା କରନ୍ତୁ ଆଗ ଏପିସୋଡ଼କୁ।